ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ଶ୍ରମିକମାନଙ୍କ ସହାୟତା ଟଙ୍କା ବୃଦ୍ଧି କରିଛନ୍ତି ସରକାର। କେଉଁମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେବେଠାରୁ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଜୀବନ ଧାରଣ ଖର୍ଚ୍ଚର ମୁକାବିଲା କରିବାରେ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ବୃଦ୍ଧି କରାଯାଇଛି। ନୂଆ ମଜୁରୀ ହାର ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବ। ଶେଷଥର ପାଇଁ 2024 ଏପ୍ରିଲରେ ମଜୁରୀ ହାର ସଂଶୋଧନ କରାଯାଇଥିଲା। ସର୍ବନିମ୍ନ ମଜୁରୀ ହାରକୁ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ତଥା ଭୌଗୋଳିକ କ୍ଷେତ୍ର ଏ, ବି ଏବଂ ସି ଆଧାରରେ ଦକ୍ଷତା ସ୍ତର ଆଧାରରେ ବର୍ଗୀକରଣ କରାଯାଇଛି। ସଂଶୋଧନ ପରେ ଅଣକୁଶଳୀ କାମ ପାଇଁ ନିର୍ମାଣ, ଝାଡ଼େଇ, ସଫେଇ, ଲୋଡିଂ ଓ ଅନଲୋଡିଂ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଅଣକୁଶଳୀ ପାଇଁ ଦୈନିକ 783 ଟଙ୍କା, ଅର୍ଥାତ୍ ମାସିକ 20,385 ଟଙ୍କା, ଅର୍ଦ୍ଧକୁଶଳୀ ପାଇଁ 868 ଟଙ୍କା, ଅର୍ଥାତ୍ ମାସିକ 22,568 ଟଙ୍କା, ଦକ୍ଷ କ୍ଲରିକାଲ ଏବଂ ୱାଚ୍ ଆଣ୍ଡ ୱାର୍ଡ ପାଇଁ ଦୈନିକ 954 ଟଙ୍କା, ଅର୍ଥାତ୍ ମାସିକ 24,804 ଟଙ୍କା ଏବଂ ଉଚ୍ଚ କୁଶଳୀ ପାଇଁ ଦୈନିକ 1035 ଟଙ୍କା, ଅର୍ଥାତ୍ ମାସିକ 26,910 ଟଙ୍କା ଧାର୍ଯ୍ୟ କରାଯାଇଛି। ତ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କଲେ ସରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।